उठ बा भाई डर मारे भाई तू क्या खोला ना भाई। 3, 2, 1 हे गाइस वेलकम टू प्रदीप कुमार ब्लॉग। ମୁଁ ଗୋଟେ ନ୍ୟୁ ବ୍ଲଗ୍ ନେଇଯାଇଛି ଯେ କି ମାନେକର ହେବ କୁଜଙ୍ଗ ଠାରୁ 10-15 କିଲୋମିଟର ଦୂରରେ ହେବ ସେ ଜଙ୍ଗଲ। ମାନେ ଦିନରେ ଆସିବା ପାଇଁ ଲୋକ ଡରୁଛନ୍ତି। ଇଏ ସୁବ୍ରତ ଭାଇ ମୋର ଆଇଛି ଆଉ ବଡ଼ ଭାଇ ମୋର କ୍ୟାମେରାରେ ଅଛନ୍ତି। ଆଜି ଗୋଟେ ଚିକେନ୍ ଆଣିଛୁ ତ ଆଜି ଏମିତି କିଛି ଆମ ସାଙ୍ଗରେ ଘଟିବ ତ ଆପଣମାନେ କେହି ବିଶ୍ୱାସ କରିପାରିବେନି। କାହିଁକିନା ଯେଉଁ ଜିନିଷ ଲୋକମାନେ ଆଣିକି ଏଠିକି ଦିନରେ ଆସିକି ଡରନ୍ତି ତ ଆମେ ପ୍ରଦୀପ ଭାଇର ମୋର ଆସିଛୁ। ତ ଫାଇନାଲି ଦେଖନ୍ତୁ କ୍ୟାମେରାମ୍ୟାନଙ୍କୁ କହିବି ତ ଦେଖନ୍ତୁ ପୁରା ଆଜି ଆଣିଛୁ ଯେଉଁଟା ମାନେ ଭୂତମାନେ ଖାଆନ୍ତି। ମାନେ ତୁମେ ଜାଣିଥିବେ ମାନେ ଯେଉଁ ଜିନିଷଟାକୁ ଲୋକମାନଙ୍କ ଲୋଭ ହୁଏ ଆଉ ଏଠି ଆସିଲେ ମାନେ କ'ଣ ଘଟିବ ଆମ ସାଙ୍ଗରେ ଆମେ ତ ଦେଖିନୁ। ତ ପ୍ରଦୀପ ଭାଇର ମୋର ଯିବୁ ଆଗକୁ କ'ଣ ଘଟିବ ଆମେ ଭାଇ ମୋର ପୁରୁଣା ବ୍ଲଗ୍ରେ ତ ଦେଖିଦେବେ ଟିକେ ଅସୁବିଧା ଯୋଗୁଁ ଆସିପାରନ୍ତିନି। ଇଏ ଆଙ୍କ ସାହସରେ ମୁଁ ଆଜି ଏଇ ଜଙ୍ଗଲକୁ ଆଇଛି, ନହେଲେ ମୁଁ ଜମା ଆସିବାର ମାନେ ପ୍ରଶ୍ନ ନାହିଁ। ତ ଫାଇନାଲି ଆମ ସାଙ୍ଗରେ କିଛି ଘଟିବ ତ ସୌମ୍ୟ ଭାଇ କହିବାକୁ ଚାହୁଁଛି ତ କ୍ୟାମେରା ବୁଲେଇକି ଦେଖାନ୍ତୁ ପୁରା ଜଙ୍ଗଲଟା କୋଉଭଳିଆ ହେଇଛି ତ ଜଙ୍ଗଲଟା ଦେଖାନ୍ତୁ। ଏ କରେଣ୍ଟ ପୁଣି ନଦୀ ଅଛି, ମହାନଦୀ। ଚିକେନଟା ରଖିକି କେମିତି କ'ଣ କରିବା ଚାଲ ଆଗେ ଜଙ୍ଗଲଟା ଦେଖିଦିଅ। ଆମେ ଏଇ କ୍ୟାମ୍ପ ଭିତରେ ରହିବା, କ୍ୟାମ୍ପ ଭିତରେ ରହିବା। ପୁରା ଆଜି ରାତି ଘଟିବ ଏଠି ଟୋଟାଲ ରାତି ସାରା। ପ୍ରଦୀପ ଭାଇ ତୁ ଜାଣିନା ଏଇ ଜାଗା ପୁରା ମାନେ ଖତରନାକ ହେଇଛି। ଜଙ୍ଗଲଟା ନା ପ୍ରଦୀପ ଭାଇ ସେପଟୁ ନଈ ପଛକୁ ତ ଫାଇନାଲି ଅଷ୍ଟମ ହେଉଛି ସାଉଣ୍ଡଟା। ଏଇ କ୍ୟାମ୍ପ ପକେଇବା, ଏଇ କ୍ୟାମ୍ପ ପକେଇବା। ଆଗକୁ ଯିବା ପ୍ରଦୀପ ଭାଇ ଆଗକୁ ଯିବା, ଆଗକୁ ପୁରା ଜଙ୍ଗଲ ହେଇଛି ପୁରା ସେଠି ପକେଇବା। ପ୍ରଦୀପ ଆଗକୁ ଆଉ ଯିବାନି କାହିଁକିନା ଏଇଟା ପୁରା ମାନେ ଖତରନାକ ଜାଗା। ଏ ଜାଗାରେ କିଛି ବି ଘଟିଯିବ ଆମ ସାଙ୍ଗରେ, କାହିଁକିନା ଦିନରେ ଆମେ ଆସିବାକୁ ଏଠି ଡରୁଛୁ। ଏଠି ମୁଁ ତୋତେ ସାହସ ଆଣିକି ଆଇଛି ଭାଇ ତୋ ସାଙ୍ଗରେ କିଛି ଘଟିଯିବ ମୋ ସାଙ୍ଗରେ ବି କିଛି ଘଟିବ, ତାହେଲେ ଏଠୁ ପଳେଇବା। ଆମେ ଯେତେବେଳେ ଏତେ ବାଟରୁ ଆଇଛେ ଏ ଜାଗା ଲୋକଙ୍କୁ ଜଣେ ଏ ଜାଗାରେ ଏଣ୍ଟ୍ରି ଅଛି କି ନାହିଁ। ତ ମୁଁ ଗୋଟେ କଥା କହିବାର ଅଛି, ଇଏ ଯେଉଁ ଜିନିଷ ଆମ ହାତରେ ଅଛି ମାନେ ଦେଖିବା ଏଠି ଆତ୍ମା ଅଛି କି ନାହିଁ ଏଇଟା ଆମେ ଦେଖାଏ ଲୋକମାନଙ୍କୁ ପୁଣି ଦେଖିବା କେମିତି। ଲୋକମାନେ ଦେଖେଇବା ପୂର୍ବରୁ ଆମେ ତ ମରିଯାଇଥିବା। ଚାଲ ଦେଖିବା ଆଗକୁ ଦେଖିବା କ'ଣ ସବୁ ପୁରା କେତେ ବଡ଼ ଜଙ୍ଗଲ। ପ୍ରଦୀପ ଭାଇ ପ୍ରଦୀପ ଭାଇ କ'ଣ ପ୍ରଦୀପ ଭାଇ ଛାଡ଼ୁଛନ୍ତି ପ୍ରଦୀପ ଭାଇ ରୁହ ବାଟି ଯୋଉଟା ଦେଖିଆ ରୁହ ବାଟି ଯୋଉଟା ଦେଖି କାଠଟା ନା ମୋ କାଠଟା ଏଇଟା। ଆରେ ମୁଁ କହୁଛି ଏଠି କାଠ ନୁହଁ ପ୍ରଦୀପ ଭାଇ ଜାଣିପାରୁଛ କ'ଣ ହେଲାଣି। ଲୋକଙ୍କୁ ଜଣିବା ପୁଣି କେମିତି ଲୋକ କହିବେ ନାହିଁ ମିଛରେ କରୁଛନ୍ତି। କ୍ୟାମ୍ପଟା କେଉଁ ଜାଗାରେ ପକେଇବା? ମୁଁ ଭାବୁଛି ଏଇଠି ପକେଇଦେବା। ଏଇ ମଝିରେ ପକେଇବା କ୍ୟାମ୍ପ। କିଛି ପକେଇବା ଏଇ ମଝିରେ କ୍ୟାମ୍ପ ପକେଇବା। ଏଇଠି ପକେଇବା।
ମଝିରେ ପକେଇଦବା। ସେ ଜଙ୍ଗଲ ଭିତରେ ପକେଇବା ଆଗକୁ ଯିବା। ମାନେ ଏଠି ମାନେ କ'ଣ ମାନେ ଆମକୁ ତ ସେତେବେଳେ ଜନ୍ମ ହେଇନଥିଲି ତମେ ଏଠି ମାନେ ଏଠି କ'ଣ ମାନେ ଲୋକମାନେ କ'ଣ କହନ୍ତି? ଯେତେବେଳେ 1999 ବାତ୍ୟା ହେଇଥିଲା ସେତେବେଳେ ଏଠି ଗୋଟେ ନଈ ଅଛି ସେ କରରେ ସବୁ ଲୋକମାନେ ମରିକି ଏଇଠି ଲାଗିଥିଲେ। ତ ଏଠି ବାପା ବୋଉ ଯେତେବେଳେ ଆସନ୍ତି ଦିନରେ ଲୋକମାନେ ବି ଦେଖିଛନ୍ତି ଏ ଜିନିଷ ସବୁ। ତ ମୁଁ ସେଥିପାଇଁ କହୁଛି ଭାଇ ଚାଲ ପଳେଇବା ଏଠୁ ମାନେ ଆମ ସାଙ୍ଗେ କିଛି ଘଟିବ ମୁଁ ଫାଇନାଲି କହୁଛି। କାହିଁକିନା ଆମ ହାତରେ ପୁଣି ଦେଖ କ'ଣ ଆମେ ଆଣିକି ଆସିଛୁ ପୁରା ଫାଇନାଲି ଦେଖ ଆମେ କ'ଣ ଆଣିକି ଆସିଛୁ ଚିକେନ୍ ମାନେ ଜୀବନେ ଜାଣିଛ ଭୂତମାନଙ୍କର ପ୍ରିୟ ଏ ଜିନିଷ। ଯଦି ମୁଁ କହୁଛି ଚାଲ ପଳେଇବା। ଏଇ ଜାଗାରେ କ୍ୟାମ୍ପ ପକେଇବା ଏଇ ଜାଗାରେ ପକେଇବା। ତମେ ଜୁମ୍ କର ଦେଖିପାରୁଛ? ତାର ଏଇଠି ପଳେଇ ଆସିଲ କୋଉ ଜାଗାରେ କ୍ୟାମ୍ପଟା ପକେଇବା ଠିକ୍ ହେବ ଆମ ପାଇଁ ଯେଉଁଟା ଠିକ୍ ଲାଗିବ। ଆମେ ଏଠି ପକେଇବା ଆଗକୁ ଆଉ ଟିକେ ଆଗକୁ ଗଲେ ଭଲ ହବ। ପୋଡ଼ା ହେଇଛନ୍ତି ଲୋକ ପୋଡ଼ା ହୁଅନ୍ତି କାଠ ପୋଡ଼ି ପଦି ଭାଇ କାଠ ପୋଡ଼ିଯିବା। କ'ଣ ପିସ୍ ହଉଛନ୍ତି ଆରେ ନା ମ ଏଇଠି ପୋଡ଼ା ହୁଅନ୍ତି ଲୋକ। ନା ଏଇଠୁ ପଳେଇବା ଚାଲ କାହିଁକି ନା ଏଠି ହେଲା ମଶାଣି ଲୋକମାନେ ପୋଡ଼ା ହେଇଥିଲେ ମୁଁ ତ ଜାଣିଛି ଭାଇ ତାହେଲେ ପଳେଇବା ଏଠୁ। ଭାଇ ପଦି ଭାଇ ଦେଖୁଛ କେମିତି ସାଉଣ୍ଡ କ'ଣ ସାଉଣ୍ଡ ଜାଣିପାରିଲ? ଭାଇ ପଳେଇବା ଚାଲ ଏଠୁ ଭାଇ ପଳେଇବା ଚାଲ ପଦି ଭାଇ ଏଇଟା କ'ଣ ଭାଇ ପଦି ଭାଇ ତ ମୁଁ କହିଥିଲି ଦେଖ ପୋଡ଼ା ହେଇଯିବ। ପଦି ଭାଇ ଚାଲ ଆଜି ଏଇ ଜାଗାରେ କ୍ୟାମ୍ପ ପଡ଼ିବ। ନା ଭାଇ ନା ଏଇ ଜାଗାରେ ପଦି ଭାଇ ଚାଲ ପଳେଇବା ଭାଇ ମରିଯିବା କହୁଛି ଏଠି ପୋଡ଼ା ହେଇଛି ଦେଖ ଭାଇ ଏଇ ଜାଗାରେ ଏଇ ମଝିରେ କ୍ୟାମ୍ପ ପଡ଼ିବ। ଦେଖ ଏଇଠି ରିସେଣ୍ଟ ପୋଡ଼ା ହେଇଛି ଦେଖ ଏଇଠି ମାନେ ସବୁ ମାନେ ଏଇ ଜାଗାରେ କ୍ୟାମ୍ପ ପଡ଼ିବ ଏଇଠି ଚିକେନ୍ ଥବ ଏଇଠି କ୍ୟାମ୍ପ ଭିତରେ ବସିବା। ନାଇଁ ମୁଁ ଭାଇ ପଳେଇବି ଯାଉଛି ମାନେ ସେ କ'ଣ ମାନେ ଚାହୁଁଛି ଭାବି ପାରୁଛ ତ ମାନେ ରିସେଣ୍ଟ ମରିଛନ୍ତି କ୍ୟାମ୍ପଟା ଆଣିକି ଆସିବା ତାପରେ ପକେଇ ଦେଖିବା ଚାଲ। ଗାଇସ୍ ଦେଖନ୍ତୁ ଆମେ ଯାଉଥିଲୁ କ୍ୟାମ୍ପ ପାଇଁ ଆଗରେ ଆମେ ଘେରିକି ଭାଇ ଦେଖୁ କୁଆଡ଼େ ପଳେଇଲା ପଦି ଭାଇ ଦେଖ ଗାଡ଼ି କୁକୁର ଏ ଜଙ୍ଗଲରେ କୋଉଠୁ ଆସିବ? କୁକୁର ନୁହଁ ବେ ବିଲୁଆଟା। ପଦି ଭାଇ ପଳେଇବା ଦେଖୁଛ କୋଉ ସାଉଣ୍ଡ ହେଲା ଦେଖୁଛ ନା କ୍ୟାମ୍ପଟା ସେଇ ଜାଗାରେ ପକେଇ ଆସିବା ଚିହ୍ନ ଗୋଲେଇ ବୁଲେଇକି ଆସିଛି ସେ ଜାଗାରେ କ୍ୟାମ୍ପ ପଡ଼ିବ। ନା ସେ ଜାଗାରେ କ୍ୟାମ୍ପ ହେଇଯାଉ କ୍ୟାମ୍ପ ଦେଖ ରାତି ଆସି 12ଟା ଉପରେ ହେଲାଣି କୁକୁର ଏଠି କ'ଣ କରୁଛି? ଜାଗାରେ କ୍ୟାମ୍ପ ପଡ଼ିବ ଆମର। ଭାଇ ତମେ ପଳେଇ ଚାଲ ଭାଇ ମୁଁ କହୁଛି ରହିବାନି ଟୋଟାଲି ଦେଖ ମାନେ କୁକୁର ଆମକୁ ମାନେ ଆମ ସାଙ୍ଗରେ ମାନେ କୁକୁର ଉପରେ ନାହିଁ ଆସୁଛି ଆଉ ତୁ ଦେଖ ମାନେ ଭାବ ଏଠି ମାନେ ନାହିଁ ସିଏ ମାନେ କୁକୁର ରୂପରେ ସେ ଆସିଛି ମାନେ ଖାଇବା ପାଇଁ ତ ମାନେ ସେ ବିକଳ ହଉଛି ଟୋଟାଲି ଏଠି ରହିବାକୁ। ପଦି ଭାଇ ଚାଲ ପଳେଇବା ଚାଲ ଭାଇ କହୁଛି ପଳେଇବା ଚାଲ ଏଠି ରହ ନା ପାଟି ଯୋଉ ଆରେ ଏଇଠି ଥିଲା ଏଇଠି ପାଟିଟା କଲେ କୋଉଠୁ ଜଣା ପଡେ ସାଉଣ୍ଡ? ଆରେ କହୁଛି ଯେ ଏଇଠି ଥିଲା ମତେ କ୍ୟାମ୍ପ ଆଜି ପଡ଼ିଗଲା ଏଇ ଜାଗାରେ ଆଜି ବାହାରେ ଚିକେନ୍ ଥବ ଆଜି ଆ ଭିତରେ ବସିବୁ ମାନେ କ'ଣ ହଉଛି କ'ଣ ନାହିଁ ଭାଇ ପୁରା ରେଡି ହେଇଗଲା ପୁରା କ୍ୟାମ୍ପ ରେଡି ତ
भाई प्रदीप भाई देखो बा ପଛେ ପଛେ ଆଉଛି ଭାଇ ମରିଯିବା ଭାଇ ଟୋଟାଲ ଦେଖି ମାନେ ରାତି ଆସି 12ଟା ହେଲାଣି ଦେଖି ଆମ ସାଙ୍ଗରେ ପ୍ରଦୀପ ଭାଇ ଏଠୁ ତାହେଲେ ପଳେଇଲା ଭାଇ ଆଇଛି ଯେ ଲୋକମାନେ ଜଣେ ହେଲା ଆରେ ନାଇଁ ତୁ ଜାଣିପାରୁଛୁ କି ମାନେ ଆମ ସାଙ୍ଗରେ ମାନେ କୋଉ ରୂପରେ ଆସିଛି ଦେଖୁଛ ଚିକେନ ଭାଇ ମୁଁ ଭାଇ ଯାଉଛି ଭାଇ ତୁ କ୍ୟାମ୍ପ ଧରି ଚାଲ ଭାଇ ତୁ କ୍ୟାମ୍ପ ଖୋଲା ନା ଭାଇ ତୁ କ୍ୟାମ୍ପ ନେ ଭାଇ କହୁଛି ତୁ ନା ଭାଇ ମରିଯିବା ଟୋଟାଲି देख पौधी भाई देख भाई देख देख पूरी इच्छी भाई देखो मस्तानी पूरा देखो मस्तानी पूरा आई देखो पूरा रिसेंट को मारी दो हमको मार दो ना गोरुटनी ନା ଏଇଠି ପଡିବ ନା चल सौम्य भाई चल पळे चल सौम्य भाई चल पळे एठी रहिबानी म कहू देख भाई देख टोटल देख से जम्मा ही जाउनी କ୍ୟାମେରା भाई मत बहुत डर लागू सत कथा भाई बहुत डर लागू मत सत कथा କଣ କହୁଛ ना भाई चल पळे चल भाई म कहू चल पळे भाई चल पळे ନା ନା ଆଇଛି ଯେତେବେଳେ ଏତେ ବାଟ କ୍ୟାମ୍ପଟା ପକେଇବା ନା भाई ନାଇଁ म कहू काम नै पळे देखु सुब्रत कथा सुन जल्दी बंचिबार इच्छा अछि त घर चल भाई देख रे हम सांगरे माने मु चिकन ते बुझ पुणी माने चिकन धरिटा टारू से हम सांगरे केन गोडू देगे माने से थिला सिटी तू भाबे से इठी पुणी सांगे सांगे पळेले माने भाबू त हम माने कोन करिया तमे दी जन साथी रे छ मु एकाटे अछि मोर अनुभूति मु निजे कहूची बेटा मु को जानि छी मु केमिदु ठाकुर डाकुची केवल घरे पहुंच जाए आउ किछि नै ए जगह को आसी पळे चल को चैलेंज ଏତେ ବାଟରୁ ଆଇଛି ମାନେ ଏଇଠି କ୍ୟାମ୍ପଟା ପକେଇବା अरे भाई रे देख एबे इठी रिसेंट पोड़ा आइची तापर देखलु ए हम सांगरे टोटल छाडी के जाउनी समय चल पळे हम कहू सुनो, आ कथरे पहिले भाई प्रदीप। मरि जुआ टोटल पति भाई कथरे मु कहूची गोटे कथा तमे बहुत बड़ चैलेंज नै जाइछ तो इठी मु कहूची एबे भी टाइम अछि चैलेंज रु हारी जाओ एठी पारिबनी तमे ए भले लोकेशन मु केबे भी देखिनी सत अरे कथा देखो मतलब कितो बड़ जंगल देखलो एबे रिसेंट एटे पोड़ा आइची पति भाई तो जानी पारु तो देखो तापर ये भी हमु देखो दी भाई कोडे पळेला पति देखो ଏଇଠି ଅଛି ए पुणी बाले देख प्रदीप ସେ ଜାଗାଟା ପୁଣି ସେପଟେ ବି ସେପଟେ ବି ନଈ ପଠାଟା ଅଛି ମହାନଦୀଟା ଏଇଟା ଆଜି ରିସେଣ୍ଟ ବୋଧେ भाई, ପଢା ହେଇଛି ये महानदी पठा एठी जे अस्थि विसर्जन हुए एठी ଏଇ ଜାଗାରେ सांग थिला କ୍ୟାମ୍ପ ମୁଁ ବୁଲା ପଡୁ ना मु भाई ना, क्या मुआ बोला? ठीक ठीक अछि। है पळेया पति भाई ठीक अछि आमे आस्ते बाटा आस्तु माने जेहेतु एडे सान भाई आमे सपोर्ट में आस्तु तो आमे जेहेतु सपोर्ट करबा अरे इटी पका ना चल सिटी पकेया को ନା ଏଠି ପଡି अरे से मशाणी के सिटी जो सौम्य कहूची तू ताले एटे बंची आनी टोटली पुणी तू हाତରେ कोन आनी जे देखिलो ना न जानी पारु कोन देखिलो ସେ ଚିକେନ ଆସୁ माने तू कोन बंची आनी ना कहूछु कोन कहूछु छाड़ सुबोध भाई मु हो सुबोध सुन जा हो जो हो आमे लोक को सत्य देबा को आस्तु तो आमे जेहेतु सपोर्ट करछु तेणु कि लोक मान ऊपर भरोसा कर जदि आम माने को आमे बंचिले सिना लोक को देखिया माने मरि जीवा टोटली फाइनली जेहेतु आमर कर्म लोक को सत्य देखेबा ହେଇ तो आमे लोक को भाई देख देखो गाड़ी मते ଗୋଟେ साउंड कहूची सौम्य ହେଇ ଏପଟେ ହେଲା देखुछो देखो से नाही हो देखिलो सौम्य देखो କୁଆଡେ ଗଲା सौम्य सीट सीट देखो सीट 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 नाही सीट सीट देखो ये लाइट बुलाओ देखो ये भाई ଭାଇ ରେ हम कैंप ऊपर देखुछु तो हम प्रदीप हम कैंप ऊपर देखुछु तो केमते होउची ପୁରା ଧୁମୁକିନାଟା କଣ ହେଲା सुन प्रदीप मु बड़ भाई से कहूची आपन को चलो चलो पळे चलो इटू पळेगा चलो पळेबा चलो बहुत ଆଇଛେ ଯେତେବେଳେ ଏତେ ବାଟରୁ ମାନେ ଲୋକମାନଙ୍କୁ କଣଟା ଜଣେଇଲେ ସିନା ଆମେ ये कौन कहिबी आपन को ये जो जंगल में देखुछु हे, बहुत सौम्य भय मु जो गोटे କଥା कहूची से पूरा चिकन लोभर से देख बोलू देखिलो कोडी भी इटी भी नाही देखो एबे देखिलो कोडी काहे एडी होतला हे काहे मांसर गंध पाई से आसुची एपनता आ किछि नहीं କ୍ୟାମ୍ପ ଭିତରେ ପଶ मते बहुत डर लागला मैं कैंप ऊपर पछे होउची जी भाई भाई पोसी भाई मरती ଚିକେନଟା ବାହାରେ ରଖେ ଚିକେନ ତୁ ମାରିଦବୁ ଆମେ ଆଉ ଯାଇପାରିବାନି ଘରକୁ
ଏ ପ୍ରଦୀପ ଭାଇ ତୁ ଆଗ ଦେଇଦେଲୁ ନା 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 ତୁ ଦେଇଦେଲୁ ନାଇଁ ତୁ ଏ ର ପାଟି ଚୁପ୍ ନାଇଁ ନାଇଁ ଦେଇ ପାଟି ଚୁପ୍ କର ସାଉଣ୍ଡ ହଉଛି ତୁ ଯେତି ଆସିବ ରେ ପାଟି ଚୁପ୍ କର ସାଉଣ୍ଡ ହଉଛି ଆରେ କହୁଛୁ ତୁ ମରିଛୁ ତୁ ଭିତରୁ ଏ ପଳେଇ ପାଟି ଚୁପ୍ କର ସାଉଣ୍ଡ ଟା ହଉଛି ଦି ଭାଇ ସାଙ୍ଗମାନେ ରିସେଣ୍ଟ ଏଇଟା ପୋଡ଼ା ହେଇଛି ମୋ ବୁଢ଼ା ଟାଙ୍କୁରି ଗଲେ ଦେଖୁନ ମାନେ କହିବାକୁ ନା ସାର୍ ନାହିଁ ଭାଇ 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 ଏଠି ଗୁଡ଼ା କ'ଣ ପଇଲା ମୁଁ ଯାଇଥିଲି ପ୍ରଦୀପ ଭାଇ ବନ୍ଦ କରିଦେ ଭାଇ ବନ୍ଦ କରିଦେ ମୁଁ ମରିଯିବି ନହେଲେ ତୁ ଆକୁ ଦେଇଦେଲୁ ପ୍ରଦୀପ ଭାଇ ଏ ମାନେ ଆସୁନାହାନ୍ତି ଡାକିଲା ବେଳୁ ବାହାରକୁ ବି ଆସୁନାହାନ୍ତି ସେବେଳେ ଟିକେ ବାଧ୍ୟ କରି ଡାକିକି ନେବା ଯେହେତୁ ଏତେ ବାଟରୁ ଆଇଛେ ନକଲେ ଲୋକମାନେ କହିବେ ନାଇଁ ସେ ସ୍କିପ୍ ବନଉଛନ୍ତି ତାହେଲେ ତାଙ୍କୁ ଡାକିକି ନେବା ଏ ଉଠ ଏତେ ବାଟରୁ ଆଇଛେ ଭିଡ଼ିଓଟା ବନେଇବା ନା ନାଇଁ ସୁରତ ଭାଇ ଉଠ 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 ଏ ଉଠ ସୌମ୍ୟ ଭାଇ ଉଠ ଆସ ଦେଖିବା ଏତେ ବାଟରୁ ଆଇଛେ ତ ଆସ ଆସ କି ଏତେ ବାଟରୁ ଆଇଛେ ଯେତେବେଳେ ଗୋଟେ ଆସ ଆସ ତମେ ଏତେ ବାଟରେ ଯେତେବେଳେ ଆଇଛ ଗୋଟେ ଭିଡ଼ିଓ ନ ବନେଇ ଗଲେ କେମିତି କ'ଣ ହବ ସୌମ୍ୟ ଭାଇ ଆସ ମୁଁ ଯିବିନି ଭାଇ ମୁଁ ଯିବିନି ନା କ୍ୟାମ୍ ଜାଲଟା ଦେଇଦେବୁ ଆମେ କ୍ୟାମ୍ ଜାଲଟା ଦେଇଦେବୁ ବନ୍ଦ କରିଦିଅ ଚିକେନ୍ ଆଣିଲ ପ୍ରଦୀପ ଭାଇ କୁଆଡ଼େ ଯିବା ସେଇ ଜାଗାରେ ଥୋଇବା କୋଉଠି ଏଇଠି ଯୋଉଠି ପୋଡ଼ା ହେଇଛି ଏଇଠି ଭାଇ ମରିଯିବା ସେଠି ଭାଇ ଯା ନା ପ୍ରଦୀପ ଭାଇ ପଳେଇ ଚାଲ ଭାଇ ମୁଁ କଥା ମାନି ପଳେଇ ଚାଲ ଏଠି ଭଲ ହବ ସବୁଠୁ ଭଲ ନା। ପଳେଇ ଯିବା ଜୀବନ ଅଛି ଆମେ ଏ, ପୋଷ୍ଟ ଏ, ଭାଇ ଦେଖ ପ୍ରଦୀପ ଭାଇ ମାନେ କ'ଣ ଦେଖ କ'ଣ ହଉଛି ଆମ ସାଙ୍ଗରେ ମାନେ ତ କିଏ ଭାଇ କିଏ ଭାଇ ପ୍ରଦୀପ ଭାଇ ଏଠି ଏ ପଳେଇ ର ପାଟି ଚୁପ୍ କର ଭାଇ ଏଠି ଚିକେନ୍ ଦେବ ମାନେ ମରିବାଟା ପୁରା ଫାଇନାଲ୍ କମ୍ପଲସରି ଏଠି ମରିଯିବା ଚିକେନ୍ ଏଠି ଦବାନି ଚାଲ ପଳେଇବା ନା ଚିକେନ୍ଟା ଏଇଠି ରଖିବା ଏଇଠି ଯଦି ତୁ ପୋଡ଼ା ହେଇଛି ପୋଡ଼ା କୁଥିରି ଭାଇ ମାରେ ନା ନା। କହୁଛି ଚାଲ ଏ ର ଚିକେନ୍ଟା ଏଇଠି ରଖ ଏଇ ଇଏ କ'ଣ ସବୁ ପଡ଼ିଛି ଭାଇ ସେ ଯୋଉ ଝୁଅଙ୍କା ପୋଡ଼ା ହେଇଥିଲେ ଦେଖ ତା କପଡ଼ା ଏଠି ଏଠି ପଡ଼ିଛି ଏଠି ଲେଡ଼ିସ୍ଙ୍କ ଡ୍ରେସ୍ ଖାଲି ପଡ଼ିଛି ଏଠି ଭାଇ ଏଠି ମରିଥିଲା ମୁଁ କହୁଛି ପୋଡ଼ା ହେଇଛି ଏଇଠି ଭାଇ ଥୋଇ ଦେଇ ପଳେଇବା ଚାଲ କଥା ମାନେ ଏଇଠି ଥୋଇ ଦେଇକି ଏଇଠି ଥୋଇଦିଅ ଦେଖ ପୁରା ଫାଇନାଲି ଦେଖ ପୁରା ଚିକେନ୍ ଏଇଠି ରହିଲା ଆଜି ଆମେ ବଞ୍ଚିକି ଯିବୁ କି ମରିଯିବୁ ସେଇଟା ଆମେ ପୁରା ଜାଣିନୁ ଚାଲ ପଳେଇବା ପ୍ରଦୀପ ଭାଇ ଏଠୁ ମୁଁ କହୁଛି ଭାଇ ପଳେଇବା ଚାଲ ପଳେଇବା ଚିକେନ୍ଟା ଥୋଇଲି ମାନେ ସାଉଣ୍ଡ ସେ ଗଛରୁ ମାନେ ହେଉଛି ପ୍ରଦୀପ ଭାଇ ଚାଲ ପଳେଇବା ମୋ କଥା ମାନେ ଚାଲ ପଳେଇବା ପଳେଇବା ଚାଲ ପଳେଇବା ପଳେଇବା ପ୍ରଦୀପ ଭାଇ ସେ ଭାଇ ସୁରତ ଭାଇ ଭାଇ ଡର ମାଇଲେ ଉଠ ବା ମୁଁ ତମ ସାହସରେ ଆଇଛି ତମେ ଯଦି ବେହୋସ ହେଇଛ ମୁଁ କ'ଣ କରିବି ସୁବ୍ରତ ଭାଇ ଉଠ ବା ଏଇ ପ୍ୟାଣ୍ଟରେ ବାଜିଲା ଏକାଥରେ ବେହୋସ ଏଇ ପ୍ୟାଣ୍ଟ ବି ସେମିତି ଟଙ୍ଗା ହେଇଛି ନା ସୌମ୍ୟ ହେଇକି ଡାକି ଆଣି କ'ଣ ହେଇଛି ଭାଇ ସୌମ୍ୟ ଭାଇ ଏ ଉଠ ସୁବ୍ରତ ଭାଇ ପୁରା ବେହୋସ ସେ ପ୍ୟାଣ୍ଟରେ ବାଜିଲା ପୁରା ବେହୋସ ହେଇଯାଇଛି ପାଣି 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 ଆଣିକି ଆସ ସେ ପୁରା ବେହୋସ ପାଣି ଛାଡ଼ ଭାଇ ସୌମ୍ୟ ଭାଇ ପାଣି ହେଲ ଭାଇ ପ୍ୟାଣ୍ଟ ହେଲ ଏ ପ୍ୟାଣ୍ଟରେ ଅନେଇଲ ଏ ପ୍ୟାଣ୍ଟରେ ବାଜିଲେ ଏକାଥରେ ବେହୋସ ସୁବ୍ରତ ଭାଇ ଉଠ ବା ଯିବା ବା ଏଇ ସାଉଣ୍ଡ ହେଲା ମୁଁ ସେ ନେଇ କହୁଥିଲି ପ୍ରଦୀପ ଭାଇ ମୁଁ ସେ କୋଉଠି ଅଛି ଇଏ କ'ଣ ଏଇ ପ୍ୟାଣ୍ଟରେ ବାଜିଲେ ସେ ଏକାଥରେ ବେହୋସ ମୁଁ ସେଥିପାଇଁ କହୁଥିଲି ଝାଡ଼ି ଦିଅ ମୁଣ୍ଡ ମୁଣ୍ଡ ଟିକେ ଝାଡ଼ି ଦିଅ ମୁଣ୍ଡ ମୁଣ୍ଡ କ'ଣ ହେଇଛି କ'ଣ କରୁଥିଲ କ'ଣ ତମେ ଏଇ ସେ ଚିକେନ୍ ଥୋଇଥିଲେ ସେ ଚିକେନ୍ ଥୋଇକି ଆଇଛୁ ତ ଏଇ ପ୍ୟାଣ୍ଟରେ ବାଡ଼େଇ ଗଲେ ତମେ ମାଂସ କ'ଣ ପାଇଁ ଦଉଥିଲ ପ୍ରଦୀପ ଭାଇ ଚ୍ୟାଲେଞ୍ଜ କହିଲେ ଆରେ ଭାଇ ଦେଖ ପାଣି ପାଣି ଦେ ସେ ପିଉ ପାଣି ଓ ଛାତି ମୋ ତଟି ଜାମ୍ ଭାଇ ଏଠି କ'ଣ ପାଇଁ ତମେ ଦେଇଥିଲ ମାଂସ ଭାଇ ଚିକେନ୍ ସାଙ୍ଗେ ସାଙ୍ଗେ ଦେଇକି ଯାଇଥିଲୁ ମାନେ ନାହିଁ ତା ଦେହରେ ଦେଖ କିଛି ଚ୍ୟାଲେଞ୍ଜ ପାଇଁ ଜଣଙ୍କର ଜୀବନ ବିପଦରେ ପକେଇବା ଭଲ ନୁହଁ ବୁଝିପାରୁଛ ଚାଲ ଘରୁ ଚାଲ ସୁବ୍ରତ ଭାଇ କ'ଣ ହେଲା ବେହୋସ କ'ଣ ପାଇଁ ହେଇଗଲ ମୁଁ ନିଜେ ଯାଇଥିଲି ମୋ ପଛେ ପଚାଉଥିଲି ଏଇ ପ୍ୟାଣ୍ଟରେ ଯେମିତି ବାଜିଲେ ପୁରା ବେହୋସ ସିଟୁ ଆଇଲା ଉଠିଲା ଚିକେନ୍ ବି ଆଉ ନାହିଁ ମାନେ ସେ ତ ଆମ ସାଙ୍ଗେ ସାଙ୍ଗେ ଯାଉଥିଲା ସାଙ୍ଗରେ ଦେଖ ମୋର ପ୍ରଥମରୁ କହିଛି ଜାଗା ଆମ ପାଇଁ ସେ ଫୁଲ ନୁହଁ
तो ये जल्दी सहित आमको लिमिट करने पड़ो कुकुर भी क्या देखी जंगलटा भी ସେଇ ବାଗିଆ ହେଇଛି ନା ଏଠି ଫୁଡା ହେଇଛି ଏ ଇଠୁ ପଳେଇ ଆସ ଇଠୁ ଆଡକୁ ପଳେଇ ଆସ ଆମେ ଯାଇ କ୍ୟାମ୍ପ ଭିତରେ ଶୋଇ ପଡିଆ ଆଉ क्या बुझू चलो आगे प्रथम ରାତିରେ ଆଉ ଯାଇ प्रथम क्या बुझू चलो प्रदीप क्या बुझू चलो ନା କଥା ଶୁଣ ଆଜି ରାତିରେ ଆଉ ଇଠି ରହି ହବନି ଇଠି ରାତିରେ କେମିତି ରହିବ आज एठी रहବାକୁ ପଡିବ ଆମକୁ ନା ରାତିରେ ରହି ହବନି ଆମକୁ ଯିବା ପାଇଁ ବିପଦ ଅଛି ଆଉ ମାନେ ମୁଁ ଏଇଠି ବ୍ଲଗଟା ଏଣ୍ଡ କରିଦଉଛି ବ୍ଲଗଟା ଏଇଠି ଏଣ୍ଡ କରିଦଉଛି କ୍ୟାମେରା ରହିବା ଆଉ କ'ଣ प्रथम कैंप को चलो सुपर भाई चलो कैंप चलो बितू चलो ମୁଁ ବ୍ଲଗଟା ଏଇଠି ଏଣ୍ଡ କରିଦଉଛି ହଁ ସାଙ୍ଗମାନେ ଟୋଟାଲି ଦେହ ପୁରା ଝାଳ ମାଳ ପୁରା ସିରିୟସ୍ ଭାଇ ବେହୋସ କେଉଁ ମେଡ଼ିକାଲ ରାତି 1ଟା 2ଟା ହେଲା କେଉଁଠି ଖୋଲିଥିବ ନାହିଁ ଜଣଙ୍କର ପାଟିରୁ ବି ଯେଉଁ କଥା ବି ବାହାରୁନି ମାନେ ସେଇ ପ୍ୟାଣ୍ଟରୁ ବାଜିଲା ଏକାଥରେ ବେହୋସ ମାନେ ରଖୁଛି ନେକ୍ସଟ ବ୍ଲଗରେ ଆଉ ଗୋଟେ ହଣ୍ଟେଡ଼ ହାଉସ୍ରେ ଦେଖା ହେବା।